যে সে একর সর জায়গা নিজ না করা চেষ্টা করলে এবং করলে এ কথা আগরু লোকলোচন কু আসারিছি বর্তমান গুরুত্বপূর্ণ কথা হচ্ছে সরকারি সরকার যদি আডিসনাল তহসিলদার সধাস ভাবে গণ মাধ্যমে কৌঁপ যে রাজ্য সরকার স্বাস্থ্যমন্ত্রী নব দাস ମୋତେ ଫସାଇ ଦେଇଛନ୍ତି ଏଠି ସିଧାସଳଖ ଭାବରେ କଥା ଉଠୁଛି ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ଏବଂ ସିଏ ଯେଉଁ ସରକାର ବର୍ତ୍ତମାନ ଚାଲିଛି ତାର ପ୍ରଶାସନିକ ଅଧିକାରୀ ସିଏ ଯେତେବେଳେ ନବ ଦାସଙ୍କର ନାଁ ନେଉଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାଁ ନେଉଛନ୍ତି ତେବେ ନବ ଦାସ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ ଏବଂ ଦ୍ୱିତୀୟ କଥା ଆପଣ ଯେଉଁ ଆଫିଡେଭିଟ୍ କପି ଦେଖାଉଥିଲେ ସେ ଆଫିଡେଭିଟ୍ କପି ମୋ ପାଖରେ ମଧ୍ୟ ଅଛି ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଆଫିଡେଭିଟ୍ କପି ଅଛି ସିଏ ଏଠି ସିଧାସଳଖ ଭାବରେ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ଯେଉଁ ଆସ୍ ଏବଂ ତାକୁ ଡମ୍ପିଙ୍ଗ୍ କରିବା ଏବଂ ତାକୁ ବ୍ୟବସାୟ କରିବା ଏଥିରେ ତାଙ୍କର ପରିବାର ସଦସ୍ୟଙ୍କର ସମ୍ପୃକ୍ତି ଅଛି ତ ଯେତେବେଳେ ତାଙ୍କର ସମ୍ପୃକ୍ତି ରହୁଛି ଏବଂ ସେ ନିଜେ ଯେତେବେଳେ ଜାଣିଛନ୍ତି ଯେ ଆସ୍ ଯାହା ବାହାରିବ ବିଭିନ୍ନ କଳକାରଖାନାରୁ ଶିଳ୍ପରୁ ଯେଉଁ ଆସ୍ ବାହାରିବ ତାହା ଜନସାଧାରଣ ପାଇଁ କ୍ଷତିକାରକ ଏବଂ ସେ ଅଞ୍ଚଳ ପାଇଁ କ୍ଷତିକାରକ ନବଦାସ ତାହେଲେ ତ ସେ ବେପାର ଛାଡ଼ିଦେବା କଥା ଏପଟେ ନିଜର କେବଳ ମାନେ ବ୍ୟବସାୟକୁ ବଢ଼ାଇବା ପାଇଁ ନବ ଦାସ କୌଣସି କାର୍ଯ୍ୟ ମଧ୍ୟ କରିପାରନ୍ତି ବିଗତ ଦିନରେ ସେ କଂଗ୍ରେସ ଦଳରେ ଥିଲେ ଆଜି ନବବାବୁ ଆଜି ବିଜେଡ଼ି ଦଳକୁ ପଳେଇଲେ ସିଧାସଳଖ ଭାବରେ ପରିଣତ କଲା ଯେହେତୁ ତାଙ୍କର ବ୍ୟବସାୟିକ ସଂସ୍ଥାକୁ ବଞ୍ଚାଇବାର ଅଛି ତେଣୁ ସରକାରୀ ଦଳକୁ ସେ ପଳେଇ ଯାଇଥିଲେ ମାନେ କଂଗ୍ରେସରେ ଥିଲାବେଳେ କଂଗ୍ରେସରେ ଥିଲାବେଳେ ଏସବୁ କାମ କରିଛନ୍ତି ନାଇଁ ନାହିଁ କଂଗ୍ରେସରେ ଥିଲାବେଳେ ଏ କଥା ମୁଁ କହୁନାହିଁ ବ୍ୟବସାୟୀ କିଛି ଯେନେ ତେଣେ ସେ ଚେଷ୍ଟା କରୁଛନ୍ତି ତେଣୁ ସରକାରୀ ଦଳର ସାହାଯ୍ୟ ନେଲେ ଏବଂ ସେ ପଳେଇଲେ ବିଜେଡି ଦଳକୁ ଗଲେ ସେ ଅସୁରକ୍ଷିତ ମନେ କଲେ ମୋର କହିବା କଥା ହଉଛି ସେ ବୋଧେ ଅସୁରକ୍ଷିତ ମନେ କରିଥିଲେ ଏବଂ ତାଙ୍କ ଉପରେ ଉପର ମହଲରୁ ପ୍ରଶାସନରୁ ତାଙ୍କ ଉପରେ ଚାପ ଥିଲା ଯେଉଁଥିପାଇଁକି ସେ ବିଜୁ ଜନତା ଦଳକୁ ଗଲେ ଏବଂ ତାଙ୍କୁ ସୁବିଧା ହେଲା ଅଧିକା ମାତ୍ରାରେ ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ କଥା ଆଜି ଆପଣ କହୁଛନ୍ତି ମୁଁ ସେଇ କଥା କହିଲି ଯେ ଯଦି ଜଣେ ପ୍ରଶାସନିକ ଅଧିକାରୀ ଶାସନ ବ୍ୟବସ୍ଥାରେ ଥିବାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେତେବେଳେ ଉଙ୍ଗୁଳି ନିର୍ଦ୍ଦେଶ କରୁଛି ତେବେ ଏ ଘଟଣାର ତୁରନ୍ତ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ରହିଛି